କୁହ କଣ ହେଇଛି? ନ କହିଲେ ମୁଁ ଜାଣିବି କେମିତି କହିଲ ବାବୁ? ଆରେ ଧର ତ କହିଲି କିଛି କାହିଁ ମତେ ବିରକ୍ତ କରୁଛୁ କହିଲୁ ଯା ଭିତରୁ। ମୁଁ ଦେଖୁଛି ବାବୁ ଆଗ ଅପେକ୍ଷା ତମେ ପୁରା ଚେଞ୍ଜ ହେଇଯାଇଛ। ଆଗ ପରି ମଜାମସ୍ତି କରୁନ କି କ୍ରିକେଟ ଖେଳିବାକୁ ଯାଉନ, ସବୁବେଳେ କବାଟ ବନ୍ଦ କରି ଘର ଭିତରେ ବସି ରହୁଛ। କଣ ହେଇଛି ମତେ କହିବନି ବାବୁ? ଆରେ ଧର ତ କହିଲି କିଛି କାହିଁ ମତେ ବିରକ୍ତ କରୁଛୁ ଏକଲା ରହିବାକୁ ଦେ ଯା ଭିତରକୁ। ଏମିତି ଭାବୁଛ କଣ ପାଇଁ ବାବୁ? କୁନି ବାବୁ କୁହ କଣ ହେଇଛି? ତମ ମୁହଁ ଦେଖିଲେ କହିଦେବି ତମର କଣ ହେଇଛି? ଏ କୁନି ବାବୁ ତମେ ମୋ ମୁଣ୍ଡ ଛୁଇଁ କହିଲ ତମର କଣ ହେଇଛି? ଆରେ କାହିଁ ମୁଣ୍ଡ ଛୁଇଁ କଥା କହୁଛ? କିଏ ତୁମ କାହିଁକି ସମୟ ମୋ ଆଗରେ ସତ କଥା କହିଲ? ଚାଲି ଆସିଲା ସତ କଥା ବୁଝିବା ପାଇଁ ସତେ ଯେମିତି ମୋ ନିଜର ଲୋକ। ଯା ମା ଖୋଜୁଥିବ ମାସୁଛି ବାବୁ। ମତେ ଡାକିଲି ଶୁଭିଲାନି? ଏଠିକି ଆସି କଣ କହୁନ ବାବୁ? ତୁ ମୋ ଉପରେ ରାଗିଲୁ? ନାଇଁ ତ ମୁଁ କାହିଁ ତମ ଉପରେ ରାଗିବି? କାହିଁ ରାଗିଲୁ? ମୋ କଥା ତତେ ବହୁତ କଷ୍ଟ ଦେଇଛି ଆଉ ଯୋଉଥିପାଇଁ କି ତୋ ଆଖିରେ ଲୁହ ଅଛି ତୁ କାନ୍ଦୁଛୁ। କି କଥା? ମୁଁ କାହିଁ କାନ୍ଦିବି ବାବୁ? କାନ୍ଦିଲେ ଆଖିରେ ଲୁହ ଆସୁନାହାନ୍ତି ବାବୁ? ଏଇ ଦେଖୁନ ମୋ ଆଖିରେ କଣ ଲୁହ ଅଛି ଦେଖ। ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟ ସେ କାହାକୁ ଦେଖେ ଆଉ ସେଇ କଷ୍ଟ ତା ଛାତି ଭିତରେ ଚାପି ଧରି ସେ ଏମିତି କାନ୍ଦୁଛି ତା ଆଖିର ଲୁହ ବି ସେ କାହାକୁ ଦେଖେନି। ଠିକ ଅଛି ମୋ ମୁହଁକୁ ଚାହିଁବ ମୋ ରାଣ ଖାଇବି ମୋ ସିନା ତ ରାଣ ଖାଇ ମିଛ କହିପାରିବିନି ହେଲେ ତୁ ତ ମୋ ଦେହ ଛୁଇଁ ସତ କହିପାରିବୁ। ମୁଁ ଯେମିତି ମୋ କଷ୍ଟକୁ କାହାକେ କହି ନ ପାରି ମନ ଭିତରେ ଗୁମରି ଗୁମରି କାନ୍ଦୁଛି ମୋ କଷ୍ଟକୁ ସହି ନ ପାରି ତୁ ବି ମନ ଭିତରେ ସେମିତି ଗୁମରି ଗୁମରି କାନ୍ଦୁଛୁ। ଏ କୁନି ବାବୁ ତମର କଣ ହେଇଛି? ତମେ ଏମିତି ଛୁଆଙ୍କ ପରି କାନ୍ଦୁଛ କଣ ପାଇଁ? ନାଇଁ କୁନି ବାବୁ ତମେ ଏମିତି ଛୁଆଙ୍କ ପରି କାନ୍ଦି ପାରିବନି। ତମେ କାନ୍ଦିଲେ ମୁଁ ବିଲକୁଲ ବି ସହି ପାରିବିନି ବାବୁ। ମୁଁ ସତ କହୁଛି ତମେ କାନ୍ଦି ପକେଇବେ କାନ୍ଦି ପକେଇବେ। ଅଭଦ୍ର ତୋର ଏତେ ସାହସ ଏ ଘର ଚାକର ନେଇ ଏ ଘର ମାଲିକ ପ୍ରେମ କରୁଛୁ? ମୋ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲେ ତାପରେ ଖରାପ ନଜର ପକେଇଲ। କୁନି ବାବୁ ତମେ ଏମିତି କଣ କହୁଛ? କୁନି ବାବୁ ତମେ ଭୁଲ ବୁଝୁଛ ବାବୁ। ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅ ମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି। ମୋ ଆଗରେ କୁନି ବାବୁଙ୍କୁ ଏମିତି କଥା ତମେ କହିପାରିବନି। ଆଚ୍ଛା ଚରିତ୍ର ପୁରୁଷ ରାମଚନ୍ଦ୍ର ତ କଣ ଅରମାନ ମୁଁ ସତ କହୁଛି କି ମିଛ କହୁଛି ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝେଇ ଦିଅ। ଦେଖ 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 କେମିତି ଚୋରଙ୍କ ପରି ମୁହଁକୁ ତଳକୁ ପୋତିକି ଠିଆ ହେଇଛି। ଏମିତି ଚରିତ୍ରାଙ୍କର ଦେଖ। କିଏ କଣ ମୁଁ ଜାଣିନି ବୋହୁମା, କିନ୍ତୁ ମୁଁ ମୋ କୁନି ବାବୁଙ୍କୁ ଭଲ ଭାବରେ ଜାଣିଛି। ଜାଣିବୁନି କେମିତି? ହଁ ପ୍ରେମ କରୁଛୁ ଯେତେବେଳେ ଦୁହେଁ ଦୁହିଁକୁ ତ ଭଲ ଭାବରେ ଜାଣିଥିବ। ଛି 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 ବାହାର ଝିଅଙ୍କ ସହିତ ଯାହା କରୁଥିଲ ଶେଷରେ ଘରର ଚାକରାଣୀଟାକୁ ବି ଛାଡ଼ିଲନି। ନାଇଁ ବୋହୁମା ସେମିତି କୁହନି। ପାଖରେ ତାକୁ ଜୀବନ ଛାଡ଼ିଯିବ। ମାଆଙ୍କୁ ଯେତେ ଡର ତାର ପ୍ରେମ କରୁଛୁ କାହିଁକି? ଏମିତି ଚୋର ପ୍ରେମ କରି ଯେତେବେଳେ ପେଟରେ ଛୁଆ ରହିଯିବ ସେତେବେଳେ ବ୍ଲାକମେଲିଂ କରି ଅରମାନଙ୍କୁ ବାହା ଘର ମାଲିକ କିଏ ନେଇଯିବ। ସେମିତି କୁହନି ବୋହୁମା।
ହାତ ଯୋଡୁଛି ତମର ଯାହା କହିପାରୁଛି ତମେ ମତେ କୁହ। ହେଲେ ଲିପାକୁ ତମେ କିଛି କୁହନି, ତାର ମୋର ସେମିତି କିଛି ସବୁ ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ। ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ୍ ଷ୍ଟୋରିଟା ସିଏ ବି ଜାଣନ୍ତୁ, ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ, ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ। ଆସନ୍ତୁ। ଭାଉଜ ତମେ ଭାଇ ଆଗରେ କିଛି କହିବନି, କାହିଁକିନା ତମେ ଯଦି ଭାଇ ଆଗରେ ଏସବୁ କଥା କହିବ ଭାଇ ତମ ମନକୁ ସବୁ ବୋଲି ଭାବିବ। ସତ ଭାବିବେ କଣ ଏଇଟା ହିଁ ସତ। ଭାଇ ଭାଉଜ ତମେ ଏ ଘର ଚାକରାଣୀକୁ ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେବା କଷ୍ଟ। ଆସନ୍ତୁ ତମ ଭାଇ। ତମେ ଜାଣିନ ବୋହୂମା, କୋଉଠି ମୁଁ ଜନ୍ମ ହେଇଛି ମୁଁ ଜାଣିନି, ମୋ ବାପା ମାଆକୁ ମୁଁ ଦେଖିନି, ହେଲେ ଏ ଘରେ ମୁଁ ଛୋଟରୁ ବଡ଼